ଶୁଭ ସକାଳ ପିଲାମାନେ। ମୁଁ ପରଶୁରାମ ନାଥ, ଗୋଲାମଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ରେଙ୍ଗାଲି ବ୍ଲକ, ସମ୍ବଲପୁର ଜିଲ୍ଲା। ପିଲାମାନେ, ଆମେ ତୁମର ଦ୍ୱିତୀୟ ଶ୍ରେଣୀର ଆମ ଗାଁ ପାଠଟି ପଢ଼ୁଛେ। ହଁ। ଆଜି ଆମେ ତୁମ ବହିରେ ଥିବା ଅଭ୍ୟାସ 13କୁ କରିବା। ହଁ। ତୁମେ 107 ପୃଷ୍ଠା ବାହାର କର ପିଲାମାନେ। ବାହାର କଲୁ। ବାହାର କଲ? ହଁ। କ'ଣ ଲେଖା ହେଇଛି ପଢ଼। ତୁମ ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ କରେ, ତାକୁ ବୁଝି ତାଲିକା କର। ହଁ, ଠିକ୍ ପଢ଼ିଲ। ତୁମ ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ କରେ, ତାକୁ ବୁଝି ତାଲିକା କର। ଠିକ୍ ଅଛି ପିଲାମାନେ, ତୁମେ ଏଇ ଅଞ୍ଚଳରେ ଜଣେ ସଫଳ ଚାଷୀ ଅଛନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତୁମେ ତାଙ୍କ ନାମ ଜାଣିଛ? ନାଇଁ। ହଁ, ଠିକ୍ ଅଛି, ଜାଣିନି ନାଇଁ? ଠିକ୍ ଅଛି, ତାଙ୍କର ନାମ ହେଉଛି ଗୋବିନ୍ଦ ଭୋଇ। ତାଙ୍କ ନାମ ହେଉଛି ଗୋବିନ୍ଦ ଭୋଇ। ଚାଲ ତାଙ୍କ ପାଖକୁ ଯିବା। ତୁମେ ନିଜେ ତାଙ୍କର କ୍ଷେତକୁ ଦେଖି ଆସିବ। ସେ କେଉଁ କେଉଁ ଫସଲ କରନ୍ତି ପଚାରି ବୁଝିବ। ତାହେଲେ ସମସ୍ତେ ଚାଲ ଯିବା। ଆଜ୍ଞା ନମସ୍କାର। ଆପଣ ଆପଣଙ୍କ କ୍ଷେତରେ କି କି ଫସଲ କରନ୍ତି, କହିବେ କି? ନମସ୍କାର ନାଥ ଆଜ୍ଞା। ଧନ୍ୟବାଦ ପିଲାମାନେ, ତୁମେ ସମସ୍ତେ ଏଇଠି ବସ। ତୁମେ ଯାହା ପଚାରିଲ, ମୁଁ ସବୁ ଗୋଟି ଗୋଟି କରି କହୁଛି, ଶୁଣ। ଏଇଟା ବର୍ଷା ଋତୁ। ଏଇ ଋତୁରେ ମୁଁ ଧାନ ଚାଷ ବେଶୀ କରେ। ଏଇ ଦେଖ, ଏଇସବୁ ମୋର ଧାନ କ୍ଷେତ। ଏସବୁ ମୋର ଧାନ କ୍ଷେତ। ଏହା ଛଡ଼ା ମୁଁ କାକୁଡ଼ି, ମାଖନ, କଲରା, ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି, ମକା ଓ ବାଇଗଣ ଚାଷ କରିଥାଏ। ଶୀତ ଋତୁରେ ମୁଁ ଗହମ, ଆଲୁ, ଟମାଟର, ମୂଲା, ପିଆଜ, କୋବି, ବାଇଗଣ ଚାଷ କରିଥାଏ। ଖରା ମାସରେ ମୁଁ ପୁଣି ମୋ ଜମିକୁ ପ୍ରସ୍ତୁତ କରି ମାଖନ, ଲାଉ, ବାଦାମ, ମୁଗ ଚାଷ କରିଥାଏ। ପିଲାମାନେ, ଏଇ ଦେଖ, ତୁମ ପଛପଟେ ମୋର ବଗିଚା ଅଛି। ଏଇ ବଗିଚାରେ ଅମୃତଭଣ୍ଡା, ଆମ୍ବ, ପଣସ, ବୁରୋ, ଲିଚୁ, କମଳା, ଲେମ୍ବୁ ଗଛ ଅଛି। ପିଲାମାନେ, ମୁଁ ପୁଣି ଚାରିଟି ଗାଈ ରଖିଛି ଆଉ କିଛି କୁକୁଡ଼ା ରଖିଛି। ଗାଈମାନେ ବର୍ଷ ସାରା କ୍ଷୀର ଦେଇଥାନ୍ତି। କ୍ଷୀରରୁ ପ୍ରସ୍ତୁତ ଦହି, ଛେନା ଓ ପନିର ବଜାରରେ ବିକ୍ରି କରିଥାଏ। ପ୍ରତିଦିନ କିଛି ନା କିଛି ପନିପରିବା ବଜାରକୁ ନେଇ ବିକ୍ରି କରିଥାଏ। ପିଲାମାନେ, ଶୁଣିଲ ତ? ମୁଁ ମୋର କର୍ତ୍ତବ୍ୟକୁ ଭଗବାନ ବୋଲି ଭାବିଥାଏ। ମୁଁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ମୋର ଏହି ବଗିଚାରେ କାମ କରୁଥାଏ। ମୁଁ ବେଶ ଖୁସିରେ ଅଛି। ମୁଁ ମୋର ଏହି ଚାଷ କାମରୁ ମୋର ପରିବାରକୁ ପରିପୋଷଣ କରିଥାଏ। ମୋତେ ତୁମ ସହ କଥା ହୋଇ ବହୁତ ଖୁସି ଲାଗିଲା ପିଲାମାନେ। ଧନ୍ୟବାଦ। ଧନ୍ୟବାଦ ଆଜ୍ଞା, ଆଜି ଆପଣଙ୍କ ଠାରୁ ବହୁତ କିଛି ଜାଣିବାକୁ ପାଇଲୁ। ହଁ ପିଲାମାନେ, ଶୁଣିଲ ତ ଗୋବିନ୍ଦ ଭୋଇ କ'ଣ କହିଲେ? କେଉଁ ଋତୁରେ କେଉଁ କେଉଁ ଫସଲ କରନ୍ତି, ସବୁ ଗୋଟି ଗୋଟି କରି କହିଲେ। ହଁ। ପିଲାମାନେ, ତୁମେ ତୁମ ବହିର ଅଭ୍ୟାସ 13କୁ ଏବେ କରିପାରିବ ତ? ହଁ ଆଜ୍ଞା, ଏବେ ଆମେ କରିପାରିବୁ। ସାବାସ, ଠିକ୍ ଅଛି। ସମସ୍ତେ ଖାତାରେ ଅଭ୍ୟାସକୁ କରି ଆଣିବ। ହଁ। ଆସନ୍ତାକାଲି ଖାତା ଦେଖିବା। ହଁ। ଆଜିର ପାଠପଢ଼ାକୁ ଏଇଠି ରଖିବା। ଧନ୍ୟବାଦ ପିଲାମାନେ।